କଣ କହୁଛନ୍ତି ଦାତ ଗୁଡା ମିଳିଲାନି ପଚାଶ ପଚିଶ ପଇସା ମିଳିଲାନି ତିନି ମାସ ହେଲା ବେ ନ ମିଳିଲାନି ବୋଲୁଛନ୍ତି ଆଚ୍ଛା ତିନି ମାସ ହେଲା ମିଳିଲାନି ଆଙ୍କି ନ ଦେଖିଲୁନି ମରିଲାନି ଗାଁରେ ଯୋଉ କେତେ ଲୋକ ଗାଁରେ କେତେ ଲୋକ ରହନ୍ତି ଏମିତି ତିନି ଲୋକ ଚାର ଲୋକ ହେଇଛି କାହିଁକି ହେଇଛି କାହିଁକି କେତେ ପରିବାର କେତେ ଭୋଟ ତମେ ଦେବ ଭୋଟ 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 ଅଛତ ନାହିଁ ଯେ ଭୋଟ କେତେ କେତେ ଅଛତ କି ଆଚ୍ଛା ଗାଁରେ ସବୁ ସୁବିଧା ଅଛେ ସୁବିଧା ସୁବିଧା ରାସ୍ତା ଗାଁ ରାସ୍ତାରେ ଗାଁ ରାସ୍ତା ନାହିଁ ଏବେ ଡାଣ୍ଡ ବାଟ ସେ ନିକ ନାହିଁ ଘର ଦୁଆର ନିକ ନାହିଁ ଘର ଘର ଗାଡି ମନେ ଆଇଲି ରାସ୍ତାରେ ଆସିଲେ ଗାଡି ମନେ ଆଇ କରି ଘର ଦୁଆର ନିକ କରବା ଦେଖଲା ସିନି କାହିଁକି କେମିତି ରାସ୍ତା ଅଛେ କେମିତି ରାସ୍ତା ନାହିଁ ଗାଁଟା ନାହିଁ ପାଣି ନିକ ନାହିଁ ଗାଁଟା ନିକ ନାହିଁ ପଡ଼ିଲା ପାଣି ଆଣିକୁ ଖାଇଲି ନା ଆମେ ବରା ନାହିଁ କାହିଁଟା ନାହିଁ ବନ୍ଧା ନାହିଁ କାହିଁଟା ନାହିଁ କାଟା ନାହିଁ ଆମର ଘରେ ନେ କେତେଟା ପିଲା ଛୁଆ କେତେଟା ଦୁଇଟା ଖା ଦୁଇଟା ହଁ ପିଲା ଦୁଇଟା ଆଚ୍ଛା ହଁ ଆଉ ସ୍ୱାମୀ କ'ଣ କାମ କରନ୍ତି କାଇଁ କାମ କରୁଛି ସ୍ୱାମୀ ମିଶାରେ ହଁ ଭୂତି କୁଲିଆ କାମ ପସଲାନି ଭୂତି କୁମିଲି ପସଲାନି ପିଲାମାନେ ପାଠ ପଢୁଛେ ପଢ଼ତେ ଲାଭର ନାହିଁ ଅଙ୍ଗନବାଡ଼ି ଅଛେ ଗାଁରେ ଅଙ୍ଗନବାଡ଼ି ଅଙ୍ଗନବାଡ଼ି ନାହିଁ ସ୍କୁଲ ସ୍କୁଲ ମିଶା ନାହିଁ ରାସ୍ତା ରାସ୍ତା ମିଶା ନାହିଁ ହସ୍ପିଟାଲ ହସ୍ପିଟାଲ ମିଶା ନାହିଁ ମୁଁ ଯାହା ପଚାରିଲି ସବୁ ଜିନିଷରେ କହିଲେ ନାହିଁ ୟାର ଅର୍ଥ ହେଲା କିଛି ନାହିଁ ରାସ୍ତା ନାହିଁ ଅଙ୍ଗନବାଡ଼ି ନାହିଁ ସ୍କୁଲ ନାହିଁ କୌଣସି ବି ଜିନିଷ ଏ ଗାଁରେ ନାହିଁ ହସ୍ପିଟାଲଠୁ ଆରମ୍ଭ କରିକି ଶିକ୍ଷା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଗମନାଗମନ ପର୍ଯ୍ୟନ୍ତ ଏ ଗାଁରେ ସବୁକିଛି ଜିନିଷ ନାହିଁ